ଉତ୍ତମ ସାହୁ ସେ ତାର ନେଟ୍ ପେଟ୍ରୁ ଦେଖିକିନା ଗୋଟେ ଯେଉଁ ବ୍ରୋକୋଲି ଚାଷ ବାବଦରେ ବିହନ ଫିହନ ମଗେଇ ତାଙ୍କର ତା ବାପା ଜରିଆରେ, ସେ ବାପା ଜଣେ ଚାଷୀ, ତାଙ୍କ ବାପା ଜରିଆରେ ସେ ବ୍ରୋକୋଲି ଚାଷ କରିଛନ୍ତି। ବ୍ରୋକୋଲି ମୁଖ୍ୟତଃ ଆମେ ଜାଣୁ ଯେ ଗ୍ରୀନ୍ କଲର୍ର ସବୁ ବ୍ରୋକୋଲି ହୁଏ, କିନ୍ତୁ ଏବେ ଯେଉଁ ଇଏ ବାବୁ ରିସର୍ଚ୍ଚ କରିଛନ୍ତି ସେଥିରେ ମଗେଇଛନ୍ତି ବିଭିନ୍ନ ପ୍ରକାର ତିନିଟା କଲର୍ର, ଗୋଟେ ହେଲା ପିଙ୍କ କଲର୍, ଗ୍ରୀନ୍ କଲର୍ ଆଉ ଗୋଟେ ୟେଲୋ କଲର୍ର। ତେଣୁ ସେ ଚାଷ କରିଛନ୍ତି ପ୍ରାୟ 4,000-5,000 ଖଣ୍ଡେ ଗଛ, ଏବଂ ବର୍ତ୍ତମାନ ସେଟା ପ୍ରଡ଼କ୍ସନ୍ ଷ୍ଟାର୍ଟ ହୋଇଯାଇଛି, ମାର୍କେଟିଂ ବି ଆରମ୍ଭ ହୋଇଯାଇଛି। ମାର୍କେଟିଂ ହିସାବରେ ଚାଷୀ ବି ବହୁତ ଆଗ୍ରହ ସହିତ ତାଙ୍କ ଘରୁ ଆସିକରି ମଧ୍ୟ ବି କିଣିକି ନେଉଛନ୍ତି, କିନ୍ତୁ ରେଟ୍ ଟିକେ ହେଉଛି କ'ଣ, କେଜି ପ୍ରତି ବର୍ତ୍ତମାନ 100 ଚାଲିଛି, ତଥାପି ଚାଷୀ ଆଗ୍ରହ ସହିତ ତାକୁ ନେଉଛନ୍ତି। ତେଣୁ ସେ ଯେଉଁ ବାବୁ ଆମର ଷ୍ଟାଫ୍ ତା ବାପାଙ୍କ ଜରିଆରେ ଯେଉଁ ଚାଷ କରିଛନ୍ତି, ଆଗ୍ରହ ସହିତ କରିଛନ୍ତି, ମୁଁ ଭାବୁଛି ଏଟାର ଏକ୍ସପାନ୍ସନ୍ ହେବ, କାରଣ ଲୋକଙ୍କର ଚାହିଦା ବହୁତ ଅଛି ବ୍ରୋକୋଲି ଉପରେ। ହଁ, ବର୍ତ୍ତମାନ ଯେଉଁ ବ୍ରୋକୋଲି ସେ ଆମର ଷ୍ଟାଫ୍ ଜଣେ ଯେଉଁ କରିଛନ୍ତି ନିଜେ ତାଙ୍କ ଘରେ ତାଙ୍କ ବାପା ଜରିଆରେ, ଏଟାର ଏକ୍ସପାନ୍ସନ୍ ନିଶ୍ଚିତ ଭାବରେ ହେବ, କାରଣ ତାଙ୍କ ଏରିଆରେ ସେ ଯେଉଁ ବାବୁ ଚାକିରି ଯେଉଁଠି କରିଛନ୍ତି ବି ସେ ଏରିଆରେ ଚାଷୀମାନଙ୍କୁ ବି ସେଟାକୁ ବୁଝାଉଛନ୍ତି, ଦେଖାଉଛନ୍ତି ଯାଇକିରି ବି ଲୋକ ତାଙ୍କ ଘରକୁ ଯାଇକିନା। ତେଣୁ ଆଶା କରାଯାଏ ଏଇ ବ୍ରୋକୋଲି ଚାଷ ନିଶ୍ଚୟ ଆହୁରି ପ୍ରଚାର ପ୍ରସାର ଆହୁରି ଏକ୍ସଟେନ୍ସନ୍ ହେବ, ଲୋକ ଆଗ୍ରହ ସହିତ ବହୁତ ଚାଷ କରିବେ, ଏବଂ ଯଦି ବ୍ୟବସାୟ ଭିତରେ କଲେ ମଧ୍ୟ ଯେଉଁ ଚାଷୀ ବି କରିବେ ନିଶ୍ଚିତ ଭାବରେ ଅଧିକା ଟିକେ ଲାଭ ପାଇବେ ନର୍ମାଲ କୋବି ଅପେକ୍ଷା। ହ୍ୱାଇଟ୍ କୋବିଟା କରାହେଉଥିଲା, ମୁଁ ନେଟ୍ରୁ ଅନ୍ କରିକି ରିସର୍ଚ୍ଚ କରୁ କରୁ ଗ୍ରୀନ୍ ଆଉ ଭାଓଲେଟ୍ କଲର୍ ଆଉ ୟେଲୋ କଲର୍ର କୋବି ଦେଖିଲି। ତାପରେ ଆମର ଜଣେ ସିଡ୍ସ ତାଙ୍କ ସହିତ ଯୋଗାଯୋଗ କଲି, ସେ ମୋତେ ଯୋଗାଯୋଗ କଲାପରେ 3 ସିଡ୍ସ ଆଣିକି ଦେଲେ, ତାପରେ ମୁଁ ଘରେ ଚାଷ କରିବା ଆରମ୍ଭ କଲି। ମୁଁ ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି, ମୁଁ ସବୁ ସିଡ୍ସ ସାର ବିହନ ସବୁ ଆଣିକି ଯୋଗାଇ ଦେଲି। ତାପରେ ବାପା ଆମର ଘରେ ବହୁତ ଚାଷ କରନ୍ତି ଭେଜିଟେବୁଲ, ତାଙ୍କୁ ମୁଁ ତାଙ୍କୁ ପୁରା ବତେଇ ଦେଇଥିଲି, ସେ ସବୁ ଚାଷ କରିକି ମାଆ ସହିତ ମିଶିକି କରିଛନ୍ତି ଆଉ। ଆଚ୍ଛା, ଏ କୋବି ଚାଷରେ ବହୁତ ମାନେ ମେଡ଼ିସିନ୍ର କାମ କରୁଛି ଆଉ ତା'ର ଚାହିଦା ବି ଭଲ ଅଛି। ମୁଁ ଚାହୁଁଛି କି ଏଇ କୋବିଟା ଆମ ଘରେ ରିସର୍ଚ୍ଚ କରିକି ଯଦି ଭଲ ହେଲା, ତାପରେ ଆମେ ବଣେଇ ଅଞ୍ଚଳରେ ଆମ ସବୁ ଚାଷୀ ଭାଇମାନେ କେମିତି ଭଲ ଭାବରେ କରିପାରିବେ ତା ଉପରେ ଆମେ କରୁଛୁ ଆଉ। ଯଦି ଏଇ କୋବି ଆମ ଜମିରେ ହେଇକି ସକ୍ସେସଫୁଲ୍ ହୋଇଯାଇଛି, ଯଦି ଭଲ ହେଲା, ତାହେଲେ ମୁଁ ଏ ଅଞ୍ଚଳରେ ସବୁ ଚାଷୀ ଭାଇମାନଙ୍କୁ ମାନେ ଏଇ ଗ୍ରୀନ୍ କୋବି, ୟେଲୋ କୋବି ଆଉ ପିଙ୍କ କଲର୍ର କୋବି ସମସ୍ତେ ଯେମିତି କରିକି ଲାଭଦାୟକ ହେବେ ସେଥିପାଇଁ ମୁଁ ପରାମର୍ଶ ଦେବି ଆଉ। ହଳଦିଆ, ଶାଗୁଆ ସବୁ ଗଛ ଲଗା ହେଇଛି, 5,000 ଆଉ ଅଧିକା ଆମେ ଗାଁର ସମସ୍ତଙ୍କୁ ବି ଶିଖେଇ ପାରିବୁ ଆମେ। ପ୍ରଥମ ହେଇଛି ଏଇଟା ଚାଷର ସବୁ ପ୍ରଣାଳୀ ସିଏ ବତାଏ, ଆଣିକିରି ନେଟ୍ରେ ଦେଖୁ ଦେଖୁ ଦିନେ ମୋବାଇଲ ସେ ଦେଖିଲା ଯେ ବାଇଗଣୀ ଏଇ ହଳଦିଆ ଧଳା କୋବି ତ କରୁଥିଲୁ, କିନ୍ତୁ ଏଇ ବ୍ରୋକୋଲି ସବୁ ଏକା ସିଏ ଦେଖି ଦେଖୁ କହିଲା ମା ଏଇ କୋବିଟା ଭଲ ଦେଖାଯାଉଛି, କରିବା କି ଆଣିକିରି ବୋଲେ ଆଣ ମଞ୍ଜି ତାହେଲେ କରି ଦେଖିବା, ଯଦି ଭଲ ହେବ ହେଲେ ଆମେ ଚାଷ କରିବା। ଆମେ ତ ଚାଷୀ ଚାଷ କରିକିରି ଆମେ ଯାହା ହେଲା ଛୁଆ ପିଲା ପୋଷୁଛୁ କି ଆମର ପରିବାର ପୋଷି ହେଉଛୁ ଆମେ, ଆଣ ଯଦି ଭଲ ହେବ ଆଗକୁ ବଢ଼ିବ, ଯଦି ତାର ଅଧିକା ପ୍ରୋଜେକ୍ଟ ଯଦି ହେବ ହେଲେ ଆମେ କରିବା, ଉନ୍ନତି ଯଦି ହେବା ଆମେ ଯଦି ଏଇ କୋବି ଚାଷ କରିକିରି ଆମେ ଆଗକୁ ଯଦି ଆଗେଇବା ଉନ୍ନତି କରିକିରି ଆମର ପରିବାର ପୋଷି ପାରିବା, ତେଣୁକରି ଆଣ ଦେଖିବା ପରୀକ୍ଷା କରି। ତାର ବାପାରୁ କହିଲେ ଆଉ ଆଣ ଆମେ କରିବା ଆଉ, ଚାଷ ଯଦି ହେଲା ହେଲେ ଆମେ ବି ବିକ୍ରି କରିବା ବଜାରରେ ନେଇକିରି, ସାହି ଭାଇ ବି ସମସ୍ତଙ୍କୁ ଆମର ଚାଷୀ ଭାଇମାନଙ୍କୁ ଆମକୁ ବତେଇବାକୁ ପଡ଼ିବ।